ହଷ୍ଟେଲରେ ଡାଲି ବଦଳରେ ମିଳୁଛି ତେନ୍ତୁଳି ଚାରୁପାଣି, ଜୋର ଜବରଦସ୍ତି କଟା ଯାଉଛି ଚୁଟି, 9 ମାସରେ ଥରେ ମିଳୁଛି ତେଲ ଓ ସାବୁନ, ଅଭିଯୋଗ ଆଣିଲେ ହଷ୍ଟେଲର ଅନ୍ତେବାସୀ। ହଷ୍ଟେଲରେ ଅଭିଯୋଗ ନେଇ 3 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଲେ ଅନ୍ତେବାସୀ। ହଷ୍ଟେଲରେ ସେମାନଙ୍କୁ ଅନେକ ପ୍ରକାର ଅତ୍ୟାଚାର କରାଯାଉଛି। ଛୁଟି ପରେ ବିଦ୍ୟାଳୟ ଖୋଲି ପ୍ରାୟ 9 ମାସ ବିତି ଯାଇଥିଲେ ମଧ୍ୟ ମାତ୍ର ଥରେ ତେଲ ସାବୁନ ଦିଆଯାଉଛି, ଡାଲି ବଦଳରେ ମିଳୁଛି ଚାରୁପାଣି। 200 ପିଲା ଥିବାବେଳେ ମାତ୍ର 4ରୁ 5ଟି ବାଥରୁମ୍ ରହିଛି। ପ୍ରତିବାଦ ଆଣିଲେ ହଷ୍ଟେଲରୁ ବାହାର କରିଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅନ୍ତେବାସୀ। ମୁଁ RACWC ହାଇସ୍କୁଲର ଷ୍ଟୁଡେଣ୍ଟ, 10th କ୍ଲାସ୍ ପଢ଼ୁଛି। ସାର୍ ମ୍ୟାମ୍ଙ୍କ କହିଲେ ଆମେ ସବୁ ବିଷୟ କହିଲୁ ସାର୍, କହି ସାରିଲା ପରେ ମ୍ୟାମ୍ କହିଲେ ଆମେ ସବୁ ତୁମ ହେଡ଼ମାଷ୍ଟରଙ୍କର ସବୁ କିଛି ବୁଝିବୁ, ଆପଣ ବାହାର ଯାଇପାରିବ ସାର୍। ହେଲେ ସାର୍ଙ୍କ ହଷ୍ଟେଲରେ କିଛି ଖାଇବା କିଛି ଠିକ୍ ନାହିଁ ସାର୍, ତେନ୍ତୁ ସାର୍ ଦିଆହେବା କଥା କି ନାହିଁ ବୋଲି ଦିଆହେଉଛନ୍ତି ସାର୍ କ୍ଲାସ୍, ତେନ୍ତୁ ସାର୍ ଦିଆହେଉଛି ସାର୍। ହେଲେ ଅଣ୍ଡା ବି କେତେ ହେଇଗଲାଣି ସାର୍, ଅଣ୍ଡା ଦିଆହେବା କଥା ସାର୍, ଦିଆ ବି ଦିଆହେଉନି ସାର୍, ଥରେ ଦିଆହେବା କଥା କିନ୍ତୁ ଦିଆହେଉନାହିଁ ସାର୍। ହେଲେ ସାବୁନ ତେଲ ବି ଗୋଟେ ମାସର ସାବୁନ ତେଲ ଦେଇକରି 5 ମାସରେ ସାଇନ୍ କରାଉଛନ୍ତି ସାର୍। ହେଲେ ହଷ୍ଟେଲରେ କିଛି ଫେସିଲିଟି ନାହିଁ ସାର୍, ବାଥରୁମ୍ ଯାକ ଆମେ ରହୁଛୁ ଗୋଟେ 200 ପିଲା ରହୁଛୁ ସାର୍, ତ 4-5ଟା ଲେଟ୍ରିନ୍ ଅଛି ସାର୍, ଗାଧୋଇବା ଆଉ ଜାଗାଡ଼ବାଟା ମିଶେଇ କରି ସାର୍। ହେଲେ କେଉଁଠି ଗୋଟେ କବାଟ ନାହିଁ ସାର୍, ଜାଗାଡ଼ ପାଇଁ କବାଟ ନଥିବାରୁ କହିଲାରୁ ତୁମ ଘରେ ଏମିତି ଅଛି କି ଚାଲ ଦେଖିକରି ଆସିବା ବୋଲି ଏମିତି କହୁଛନ୍ତି ସାର୍, ଆଦିବାସୀ ପିଲାମାନେ ବୋଲି ଜାତି କର ବଚୁଛନ୍ତି ସାର୍, ସାର୍ଙ୍କେ କ'ଣ ଗୋଟେ ତାଙ୍କେ ଗୋଟେ କହିବେ ସାର୍, ତାଙ୍କୁ କହିଲା ପରେ ଆମେ ଗୋଟେ କ'ଣ ଗୋଟେ ଭୁଲ ଥିବାଟା ଯଦି କହିବୁ ବୋଲେ ତୁମେ ବେଶୀ କଥା କହୁଛ, TC ଦେଇକି ବିଦାୟ କରିଦେବି ଏଠୁ ବୋଲି କହୁଛନ୍ତି ସାର୍, ହଷ୍ଟେଲରୁ ବିଦାୟ କରିଦେବି ବୋଲି କହୁଛନ୍ତି ସାର୍। ଯଦି ଟେନ୍ ସାର୍ ତୁମେ ଘର କାଉ ନ ବୋଲେ ଏଠି ଏଠି ମୁଁ ଡାଲି ସବୁଦିନ ଦେବି ବୋଲି କହିଲେ ସାର୍। ସାର୍ ଆମେ ଯେଉଁ ଗରିବ ଲୋକ ସାର୍, ସେଥିପାଇଁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଢ଼ୁ ସାର୍, ଆଉ ଯଦି ଆମେ ଘରେ ଯଦି ତେନ୍ତୁଳି ଚାର ଖାଇବୁ ନାହିଁ କ'ଣ ଖାଇବୁ ସାର୍। ତାପରେ ସେ ଯେଉଁ ତେନ୍ତୁଳି ବିଷୟରେ ଆମେ କହିଲା ସାର୍, ତାଙ୍କେ କହିଲେ କି ତୁମେ ଘରେ ତେନ୍ତୁଳି ଚାର ଖାଉନ କି, ଘରେ କ'ଣ ଖାଉନ କି, ଏଠି ଏଠି ତେନ୍ତି ଚେଞ୍ଜ କରିବା କହୁଛ ବୋଲି କହିଲେ ସାର୍। ମ୍ୟାମ୍ ଆମ ହଷ୍ଟେଲରେ ସାର୍ ପାଖାପାଖି 200 ପିଲା ରହୁଛି ସାର୍, 200 ପିଲାରୁ ଅଧିକ ସାର୍। ଲଣ୍ଡା ସାର୍ ଗତକାଲି ସାର୍ ଯେଉଁ ପ୍ରେ କ୍ଲାସ୍ ହେଉଥିଲା ସାର୍, ସେଠି ପିଲାମାନଙ୍କୁ ଦେଖନ୍ତୁ ସାର୍, ଏମିତି ଚୁଟି କଟିଂ ଏମିତି ଧରୁଥିଲେ ସାର୍, ଦେଖନ୍ତୁ ସାର୍ ଏମିତି ଯଦି ଚୁଟି ଯଦି ବାହାରୁଛି ମାନେ ସେମାନଙ୍କୁ କଦର୍ଯ୍ୟ ଉପରେ କାଟି ଦେଉଥିଲେ ସାର୍। ତ ଆମେ ବଡ଼ ପିଲାମାନେ ସାର୍ ଯେ କଦର୍ଯ୍ୟ ଗୁଡ଼ା କାଟିଦେଲେ ସାର୍ ଆମକୁ ବେଶୀ ଟିକେ ଲାଜ ଲାଗିବ ନା ସାର୍। ସାର୍ ହେବେ ସାର୍ 40-50 ପିଲା ପାଖାପାଖି ହେବେ ସାର୍, ତାପରେ ସେମାନେ କଦର୍ଯ୍ୟ ଉପରେ କାଟିଦେଲେ ସାର୍, ଯେଉଁମାନଙ୍କୁ ବେଶୀ କଦର୍ଯ୍ୟ ଅଛି ସେମାନେ ସାର୍ ତାଙ୍କୁ ଭଲ ନ ଲାଗିବାର ସାର୍ ତାଙ୍କେ ଯାଇକରି ଲଣ୍ଡା କରିଦେଇଛନ୍ତି ସାର୍। ହଁ ସାର୍ କହୁଥିଲେ ସାର୍, କହିଛନ୍ତି ସାର୍। ସାର୍ ଆମେ ଚାହୁଁଛୁ କି ସାର୍ ସେ ସାର୍ଙ୍କୁ ସାର୍ ଦୟାକରି ଆମର ବା ସ୍କୁଲରୁ ବା ହଷ୍ଟେଲରୁ ତାଙ୍କୁ ସାର୍ ମାନେ କାଢ଼ି ଦିଆଯାଉ ସାର୍, ଆଉ ନୂଆ ସବୁ ହେଡ଼ମାଷ୍ଟରଙ୍କ ରଖାଯାଉ ସାର୍ ଭଲ ଜଣ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ମହକୁମା ଆମ୍ବାଗୁଡ଼ା RACWC ଉଚ୍ଚ ବିଦ୍ୟାଳୟରେ। ଜୋର ଜବରଦସ୍ତି ଚୁଟି କାଟିବାକୁ ବାଧ୍ୟ ମଧ୍ୟ କରାଯାଉଛି ଏବଂ ଜାତିଆଣ ମନୋଭାବ ରଖିବା ଭଳି ବ୍ୟବହାର କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେଇ ଯେଉଁ ଷ୍ଟାଇଲ କଟିଂ କାଟିକି ଆସୁଛନ୍ତି, ଗତଥର ମୁଁ ତାଙ୍କୁ ଭଣ୍ଡାରୀ ଦୋକାନରେ ନେଇକି ଖେର କରିକି ଆଣିଥିଲି, ସେମାନେ ସେଇଟାକୁ ପସନ୍ଦ କଲେ। ଯେତେବେଳେ କାଲି ଆମେ କ'ଣ କଲୁ ନା, ଫର୍ସିବୁଲି କେତେଟା ପିଲାର ଆମେ ବାରମ୍ବାର କହିବା ସହିତ ଯଦି କାଟୁନାହାନ୍ତି, ଆଜି କାଟିବି କାଲି କାଟିବି ମାସେ କାଟିବି 2 ମାସ କାଟିବି ଏମିତି କରି ହେଇଗଲାଣି, ତାକୁ ଆମେ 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 ନିଜେ ତାକୁ କାଟିବାକୁ ଇଏ କରିଥିଲୁ, ପ୍ରୟାସ କରିଥିଲୁ, ଯଦ୍ୱାରା କି ସେମାନେ ନିଜେ ନିଜେ ଲଣ୍ଡା ହୋଇଯାଇଛନ୍ତି, ତେଣୁ ଆସିକି ଅଭିଯୋଗ କରିଛନ୍ତି। ତୃତୀୟ କଥା, ଏଇ ଯେଉଁ କାଳୀ ପୂଜା ଲକ୍ଷ୍ମୀ ପୂଜା ଏସବୁ ଚାଲୁଛି, ସେମାନେ CCA ମୋତେ ଷ୍ଟେଟମେଣ୍ଟ ଲିଖିତ ଭାବରେ ଦେଇଛନ୍ତି, ସେମାନେ ରାତି 9ଟାରେ ଯାଉଛନ୍ତି, 11ଟା 12ଟା ବେଳକୁ ଫେରୁଛନ୍ତି, ରାତି 9ଟାରେ ଚାବି ବନ୍ଦ ପଡ଼ିଥାଉଛି, 9ଟା ବେଳେ ଖାଉଛନ୍ତି ପିଲା, ସେମାନେ କବାଟ ଡେଇଁକି ଦେଇକି ପାନ୍ଥ ଡେଇଁକି ପଳାଉଛନ୍ତି, ଫେରିଲା ବେଳକୁ କବାଟର ଗ୍ରିଲ୍ ଭାଙ୍ଗିକି ପଶିଛନ୍ତି। ସେମାନେ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେମାନଙ୍କର CCA ମଧ୍ୟ ସେମାନଙ୍କୁ ରିଟର୍ନ ଷ୍ଟେଟମେଣ୍ଟ ଦେଇଛି। CCA ଅଭିଯୋଗ କଲାରୁ ମୁଁ ଜାଣିଛି, ମୁଁ ତ ରାତି 11ଟାରେ 12ଟାରେ ନଥିଲି। ଆଉ ଯେଉଁ ଆପଣଙ୍କର କଥା ଆସିଲା ଚାରୁ କଥା, ଚାରୁ ଦିଆହେଉନି, ଦିଆହେଉଛି ଡାଲି ଦିଆହେଉଛି। ଗୋଟେ ଦିନ ମୁଁ ଯାହା ଇନକ୍ୱାରି କଲି, ଏବେ ଆପଣମାନେ ପଚାରିଲାରୁ ମୁଁ ଯାହା ଇନକ୍ୱାରି କଲି, ରବିବାର ଦିନଟା ସେମାନେ ଯେହେତୁ ଚିକେନ୍ ସହିତ, ଚିକେନ୍ ଆମକୁ ଯେତେ ରେଟ୍ ହେଲାଣି ଏତିକି ହେବ କ୍ୱାଣ୍ଟିଟି ଆସୁଛି, ସେଥିରେ ସଫିସିଏଣ୍ଟ ଆଳୁ ପକାଯାଉ ବୋଲି ସେମାନେ ଡିମାଣ୍ଡ କରିଥିଲେ। ଆଳୁ ପକାଇଲାରୁ ସେମାନଙ୍କୁ ସେମାନେ ବୁଝେଇଥିଲେ ବୋଧେ, ସେମାନେ ସେଇ ଦିନଟା ଗୋଟେ ଦିନ ରବିବାର ଦିନଟା କେବଳ ଡାଲି ବଦଳରେ ଚାରୁ କରିକି ଦେବେ, ସେଥିରେ ଆଳୁ ପଡ଼ିବ, ଆଳୁର ପ୍ରୋଭିଜନ ନାହିଁ, ବାକି ପରିବା ପଡ଼ୁଛି ଯେହେତୁ ଚିକେନ୍ରେ ଆଳୁର। ଆଉ କ'ଣ ସମସ୍ୟା ରହିଛି,
ନା ଲେଟ୍ରିନ୍ ବାଥରୁମ୍ର ଯେଉଁ ସମସ୍ୟା ରହିଛି ସେମାନେ ଠିକ୍ କହିଛନ୍ତି, ସେଇଟା ସମସ୍ୟା ଅଛି, ସେଇଟା ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ବହୁତ ବାର ଜଣେଇଛୁ। ମୁଁ ଥ୍ରେଟନିଂ କେବେ କାହାକୁ ଦିଏନି, ମୁଁ ସେମିତି ଟିଚର୍ ନୁହେଁ, କେବେ ଥ୍ରେଟନିଂ ଦିଏନି। ମୁଁ ପିଲାମାନଙ୍କର ଭବିଷ୍ୟତ ଚାହେଁ, ଭବିଷ୍ୟତ ପାଇଁ ମୁଁ ଇଏ କରେ, ଥ୍ରେଟନିଂ ମୁଁ କାହାକୁ ଦିଏନି, ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଥ୍ରେଟନିଂ ଦିଏନି। ମୋ ବିଷୟରେ ଆପଣମାନେ ଇନକ୍ୱାରି କରିପାରିବେ। ସେପଟେ ସମସ୍ତ ଅଭିଯୋଗ ମିଛ ବୋଲି କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ରଥ। କେବଳ ବାଥରୁମ୍ ଅବ୍ୟବସ୍ଥାକୁ ଛାଡ଼ି ବାକି ସବୁକିଛି ମିଛ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ମୁଁ ସମସ୍ୟା ନାହିଁ ବୋଲି କହିବି, ସମସ୍ୟା କ'ଣ ଅଛି ବୋଲି ସେଇଟା ମୁଁ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବି, ଦେଖିବି କ'ଣ ହେଇଛି, ଅସୁବିଧା କ'ଣ ହେଇଛି, ତା' କଲା ପରେ ଆମେ ଶିକ୍ଷକ ପଦକ୍ଷେପ ନେବୁ। ଏଇଟା ହେଉଛି ଏଜୁକେସନ୍ ସ୍କୁଲରେ ଆମ ହଷ୍ଟେଲ ସେଠି ଅଛି, ତେଣୁ କରିକି ମୁଁ ଯେହେତୁ କିଛି ଜାଣିନି ସେମାନେ ମନ୍ତବ୍ୟ ଆମର ଭୁଲ, ତେଣୁକରି ମୁଁ ଆଗେ ପ୍ରଥମେ ଇଣ୍ଟରାକ୍ସନ୍ କରିବି କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି, ତା'ପରେ ମୁଁ ଆଗକୁ ବର୍ତ୍ତମାନ ପଛରେ ଆକ୍ସନ୍, ମୁଁ ଆଗେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିବି କ'ଣ ପ୍ରୋବ୍ଲେମ୍ ଅଛି, ତା'ପରେ ଆମେ ଇନକ୍ୱାରି କରିବୁ କ'ଣ ହେଇଛି, ତା'ପରେ ତା'ପରେ ଇନକ୍ୱାରି ଅନୁସାରେ ପଦକ୍ଷେପ ନେବୁ। ଜିଲ୍ଲାପାଳ ଶୋଧାଦେବ ସିଂ ସମସ୍ତ ଅଭିଯୋଗ ଶୁଣିବା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଅନ୍ତେବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।